ଆଜିର ଅନୁଚିନ୍ତା ନାରୀ ଏବଂ ପୁରୁଷ ଜାଣିବା ଦରକାର। ଘରେ ଯଦି ଧନହାନି ହେଉଥାଏ ତେବେ ପାଞ୍ଚଟି ମଙ୍ଗଳବାର ଏବଂ ଶନିବାର ତେଲରେ ସିନ୍ଦୁର ଗୁଳାଇ ହନୁମାନଙ୍କୁ ଅର୍ପଣ କଲେ ତାହା ଦୂର ହୋଇଯାଏ। ଯେଉଁ ଘରେ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ କଳି ଝଗଡ଼ା ସବୁବେଳେ ହେଉଥାଏ ତେବେ ଘରର ମୁଖ୍ୟ ଦୁଆର କବାଟରେ ସ୍ୱାସ୍ତିକ ଚିହ୍ନଟିଏ ସିନ୍ଦୁରରେ ଆଙ୍କିବା ଦ୍ୱାରା ସମସ୍ତ କଳି ଝଗଡ଼ା ଦୂର ହୋଇଯାଇଥାଏ। ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଲାବେଳେ ଜଳରେ ଅଳ୍ପ ସିନ୍ଦୁର ପକାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ମଙ୍ଗଳବାର ଦିନ କେବେ ବି ପଇସାପତ୍ରର ଲେନ୍ଦେନ କରିବା ଉଚିତ ନୁହେଁ କିମ୍ବା ପ୍ରସାଧନ ସାମଗ୍ରୀ କିଣିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଶନିବାର ଦିନ କୁକୁରକୁ ରୁଟି ଖାଇବାକୁ ଦେବା ଦ୍ୱାରା ଏବଂ ସୋରିଷ ତେଲ ଦାନ କରିବା ଦ୍ୱାରା ସମସ୍ତ ସଙ୍କଟ ଦୂର ହୋଇଥାଏ। ଗୋଟିଏ କାଚ ପାତ୍ରରେ କିଛି ଲୁଣ ରଖି ଘରର କୌଣସି କୋଠରୀରେ ରଖିଲେ ନକାରାତ୍ମକତା ଦୂର ହେବା ସଙ୍ଗେ ସଙ୍ଗେ ସକାରାତ୍ମକତା ବୃଦ୍ଧି ପାଇଥାଏ। ଘରେ ସୋରିଷ ତେଲରେ ଲବଙ୍ଗ ପକାଇ ଦୀପ ଜାଳିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଶୁଭତ୍ୱ ପ୍ରକାଶ ପାଇଥାଏ। ରବିବାର ଦିନ ଗାଈକୁ ରୁଟି ଖୁଆଇବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ନିଜର ବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ରବିବାର ଦିନ ଗରିବ ଏବଂ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ରବିବାର ଦିନ ତେଲ ଲୁଣ ଖାଇବା ଉଚିତ ନୁହେଁ ଏବଂ ରବିବାର ଦିନ ମଦ ମାଂସ ଖାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ଉଚିତ, ଏହାଦ୍ୱାରା ବୃଦ୍ଧି, ବିବେକ, ବଳ, ମାନ ସମ୍ମାନ ଏବଂ ସରକାରୀ ଚାକିରି ପ୍ରାପ୍ତ ହୋଇଥାଏ। ମାନ୍ୟତା ଅନୁସାରେ ଗଙ୍ଗାଜଳ ପାନ କରିବା ଦ୍ୱାରା ନିମୋନିଆ ଏବଂ ମସ୍ତିଷ୍କ ଜ୍ୱର ଇତ୍ୟାଦି ରୋଗ ହୋଇନଥାଏ। ପ୍ରତ୍ୟେକ ଦିନ ଘର ସଫା କରିବା ପରେ ଗଙ୍ଗାଜଳ ସବୁ କୋଠରୀରେ ଛିଞ୍ଚନ କଲେ ମନରେ ଶାନ୍ତି ଆସିଥାଏ ଏବଂ ଅଶୁଭ ଶକ୍ତି ଦୂର ହୋଇଯାଇଥାଏ। ପ୍ରତ୍ୟେକ ସୋମବାର ଦିନ ଗଙ୍ଗାଜଳରେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ମହାଦେବ ପ୍ରସନ୍ନ ହୋଇଥାନ୍ତି, ଭକ୍ତର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଘରେ ସବୁବେଳେ ଗଙ୍ଗାଜଳକୁ ଚାନ୍ଦି କିମ୍ବା ତମ୍ବାର ପାତ୍ରରେ ରଖିବା ଉଚିତ, ଏହାଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଘରେ ଗଙ୍ଗାଜଳ ରଖୁଥିବା ସ୍ଥାନକୁ ସଫାସୁତୁରା ରଖିବା ଉଚିତ ଏବଂ ପ୍ରତ୍ୟେକ ଦିନ ପାନ କରିବା ଦ୍ୱାରା ଆମ ଶରୀର ନିରୋଗ ରହିଥାଏ। ଦିନ ସମୟରେ କେବେ ବି ଶୋଇବା ଉଚିତ ନୁହେଁ, ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହୋଇଥାଏ ଏବଂ ଶରୀର ଅସୁସ୍ଥ ହେବା ସହିତ ଆୟୁ କମିଯାଇଥାଏ। ମୁଣ୍ଡରେ ତେଲ ଲଗାଇବା ପରେ ବଳିଯାଇଥିବା ତେଲ ଦେହରେ ମାରିବା ଉଚିତ ନୁହଁ, ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ। କେବେ ବି ବାମ ହାତରେ ପାଣି ପିଇବା ଉଚିତ ନୁହେଁ କିମ୍ବା ନିବସ୍ତ୍ର ହୋଇ ଗାଧୋଇବା ଏବଂ ଶୋଇବା ଉଚିତ ନୁହେଁ, ଏହାଦ୍ୱାରା ଧନହାନି ଏବଂ ପାରିବାରିକ କଳହ ଦେଖାଦେଇଥାଏ। କେବେ ବି ନିଜର ମୁଣ୍ଡକୁ ଦୁଇ ହାତରେ କୁଣ୍ଢାଇବା ଉଚିତ ନୁହେଁ, ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ପାଇଥାଏ। ବସିଲା ବେଳେ କିମ୍ବା ଶୋଇଲା ବେଳେ କେବେ ବି ଗୋଡ଼ ଉପରେ ଗୋଡ଼ ରଖିବା ଉଚିତ ନୁହେଁ, ଏହାଦ୍ୱାରା ଧନ ଏବଂ ଆୟୁ କମିଯାଇଥାଏ। ମଣିଷ ଶରୀରରେ 70% ପାଣି ହୋଇଥାଏ, ତେବେ ଅଧିକ ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଅନେକ ରୋଗ ଦୂର ହେବାରେ ସାହାଯ୍ୟ କରିଥାଏ। ସ୍ୱଚ୍ଛ ପାଣି ପିଇବା ଦ୍ୱାରା ଗଣ୍ଠି ଜାଗାରେ ଚିକ୍କଣ ରହିଥାଏ, ଏହାଫଳରେ ଗଣ୍ଠି ଦରଜ କମ୍ କରିଥାଏ। ଗଳାରେ ଯଦି ଦରଦ ହେଉଥାଏ କିମ୍ବା ସଂକ୍ରମିତ ହୋଇଥାଏ, ତେବେ ଉଷୁମ ପାଣି ପିଇବା ଦ୍ୱାରା ଗଳା ଦରଜ ଦୂର ହେବା ସହିତ ଆରାମ ମିଳିଥାଏ। ଶରୀରରେ ପାଣିର ଅଭାବରୁ ମୁଣ୍ଡବିନ୍ଧାର ସମ୍ଭାବନା ଥାଏ, ତେବେ ଉଷୁମ ପାଣି ପିଇବା ଦ୍ୱାରା ମୁଣ୍ଡବିନ୍ଧା ଦୂର ହୋଇଯାଇଥାଏ। ସ୍ୱଚ୍ଛ ପାଣି ପିଇବା ଦ୍ୱାରା ଏସିଡ଼ିଟି ସମସ୍ୟା ଦୂର ହୋଇଥାଏ ଏବଂ ପେଟ ସଫା ରଖିଥାଏ। ଯଦି କୌଣସି ସମୟରେ
ମନ ବହୁତ ବିଚଳିତ ହୁଏ ତେବେ ସ୍ୱଚ୍ଛ ପାଣି ପିଇବା ଦ୍ୱାରା ତାହା ଦୂର ହେବାରେ ସାହାଯ୍ୟ କରେ। ଉଷୁମ ପାଣି ପିଇବା ଦ୍ୱାରା ଶରୀରରୁ ରାସାୟନିକ ପଦାର୍ଥ ବାହାରି ଯାଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ଠିକ୍ କରେ। ସକାଳୁ ଉଠିଲା ପରେ ଉଷୁମ ପାଣି ପିଇବା ଦ୍ୱାରା ଆଖି ଉପରେ ବହୁତ ଭଲ ପ୍ରଭାବ ପକାଇବା ସହିତ ଦୃଷ୍ଟିଶକ୍ତି ଠିକ୍ ରଖିଥାଏ। ଯେଉଁ ଲୋକମାନଙ୍କ କିଡ଼ନୀରେ ଷ୍ଟୋନ୍ ହୋଇଥାଏ ସେମାନେ ଅଧିକ ପାଣି ପିଇବା ଦ୍ୱାରା ତାହା ପରିସ୍ରାରେ ବାହାରି ଯିବାରେ ସାହାଯ୍ୟ କରିଥାଏ। ଶୋଇବା ପୂର୍ବରୁ ଅଧା ଗ୍ଲାସ୍ ପାଣି ପିଇବା ଉଚିତ, ଏହାଦ୍ୱାରା ହୃଦୟ ସୁସ୍ଥ ରହେ ଏବଂ ରାତିରେ ହୃଦଘାତ ସମସ୍ୟା କମ୍ କରିଥାଏ। ଦୁଇ ପ୍ରହର ସମୟରେ ଖାଦ୍ୟ ଖାଇବା ପୂର୍ବରୁ 2 ଗ୍ଲାସ୍ ପାଣି ପିଇବା ଉଚିତ, ଏହା ହଜମ ଶକ୍ତିକୁ ମଜବୁତ କରିଥାଏ। ସକାଳେ ଗାଧୋଇ ସାରିବା ପରେ 1 ଗ୍ଲାସ୍ ପାଣି ପିଇବା ଉଚିତ, ଏହାଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରିଥାଏ। ଖାଦ୍ୟ ଖାଇବାର ତୁରନ୍ତ ପରେ ପାଣି ପିଇବା ଉଚିତ ନୁହେଁ, ଏହା ହଜମ ଶକ୍ତିକୁ ଦୁର୍ବଳ କରିଥାଏ। ତେଣୁ ଖାଦ୍ୟ ଖାଇବାର କିଛି ସମୟ ଛାଡ଼ି ପାଣି ପିଇବା ଉଚିତ। ଜଳ ମାଧ୍ୟମରେ ପୁରା ଶରୀରରେ ଭିଟାମିନ୍, ମିନେରାଲ୍ ଏବଂ ଗ୍ଲୁକୋଜ୍ ପ୍ରବାହିତ ହୋଇଥାଏ ଏବଂ ପାଚନ କ୍ରିୟା ମଧ୍ୟ ହୋଇଥାଏ। ଅଧିକ ପାଣି ପିଇବା ଦ୍ୱାରା ରକ୍ତ ସଞ୍ଚାଳନ ଉତ୍ତମ ରୂପେ କାର୍ଯ୍ୟ କରିଥାଏ ଏବଂ ହୃଦଘାତ ସମ୍ଭାବନା କମ୍ ହୋଇଥାଏ। ଅଧିକ ପାଣି ପିଇବା ଦ୍ୱାରା ହାଇପରଟେନସନ୍, ମୂତ୍ରାଶୟରେ ସମସ୍ୟା ଏବଂ ପାକସ୍ଥଳୀରେ ସମସ୍ୟା ଦୂର ହୋଇଥାଏ। ଅଧିକ ପାଣି ପିଇବା ଦ୍ୱାରା ଶରୀରରୁ କ୍ଷତିକାରକ ପଦାର୍ଥ ସହଜରେ ବାହାରି ଯାଇଥାଏ, ଏହାଦ୍ୱାରା ଆମ ଶରୀର ସୁସ୍ଥ ରହିଥାଏ। ଅଧିକ ପାଣି ପିଇବା ଦ୍ୱାରା ଅଧିକ ଖାଦ୍ୟ ଖାଇବାର ଇଚ୍ଛା କମ୍ ହୋଇଥାଏ, ଏହାଦ୍ୱାରା ଆମ ଶରୀର ଓଜନ ସନ୍ତୁଳିତ ରହିବାରେ ସାହାଯ୍ୟ କରେ। ଅଧିକ ପରିମାଣରେ ପାଣି ପିଇବା ଦ୍ୱାରା ଏକାଗ୍ରତା ବୃଦ୍ଧି ପାଇଥାଏ ଏବଂ ମସ୍ତିଷ୍କ ଭଲ ଭାବରେ କାର୍ଯ୍ୟ କରିଥାଏ ଏବଂ ହଜମ ଶକ୍ତି ବଢ଼ାଇଥାଏ। ରଜ ସଂକ୍ରାନ୍ତିରେ ଝିଅମାନେ ଧାରୁଆ ଅସ୍ତ୍ର ବ୍ୟବହାର କରିବା ଦ୍ୱାରା ଦରିଦ୍ରତା ବଢ଼ିଥାଏ, ଏହାସହ ସ୍ୱାମୀଙ୍କ ଠାରୁ ଦୂରେଇ ଯିବାର କାରଣ ଅଟେ। ରଜ 3 ଦିନ ଝିଅମାନେ ସଜେଇ ହୋଇ ମନ୍ଦିର ଯିବା ଅନୁଚିତ, ପ୍ରଥା ଓ ଶାସ୍ତ୍ର ଅନୁଯାୟୀ ବସୁଧା ମାତାଙ୍କର ମାସିକ ଧର୍ମ ପାଳୁଥିବା କୁମାରୀମାନେ 3 ଦିନ ଧରି ମନ୍ଦିର ଯିବା ଅନୁଚିତ। ସୂର୍ଯ୍ୟାସ୍ତ ପରେ ଦେବୀ ଦେବତାଙ୍କ ଭଙ୍ଗା ମୂର୍ତ୍ତି ଘରକୁ ଭୁଲରେ ମଧ୍ୟ ଆଣନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଏପରି ମୂର୍ତ୍ତି ଘରେ ଥିଲେ ଏହାକୁ ନଦୀରେ ବିସର୍ଜନ କରିଦିଅନ୍ତୁ, ନହେଲେ ମହାବିପତ୍ତି ଘଟିପାରେ।